ଯାହା ଲକ୍ଷ୍ୟ କରାଯାଉଛି, ଆମେ ଏଥିପାଇଁ ଗତ 4-5 ମାସ ଧରିକି ବ୍ୟସ୍ତ ଥିଲୁ। ମାନେ ମୂଷାକୁ କେମିତି ଭାବରେ ସେଠୁ ଇଏ କରା। ଏଇଟା ଆଜିର ପ୍ରୋବ୍ଲେମ୍ ନୁହଁ, ଆଜିର ସମସ୍ୟା ନୁହଁ। କାରଣ ରଥ ପୂର୍ବରୁ ମଧ୍ୟ ଆମେ ଏଇ କଥାଟାକୁ ମାର୍କ କରିଥିଲୁ। ତେଣୁ ଅଣସର ପରେ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଯାଇଥିଲେ, ସେତେବେଳେ ଆମେ ଚେଷ୍ଟା କରିଥିଲୁ ଯେ ମୂଷା କେମିତି ଗର୍ଭଗୃହକୁ ନ ଆସିପାରିବ, ତା ବ୍ୟବସ୍ଥା କରିବା। ସେଥିରେ ତିନିଟା ବାଟ ଥିଲା। ପ୍ରଥମ ବାଟ ହେଉଛି ଯେ ମୂଷା କେଉଁ ବାଟେ ଆସୁଛନ୍ତି ଗର୍ଭଗୃହକୁ। ଗୋଟେ ବାଟ ହେଉଛି ଯେ କଳାହାଟ ଦ୍ୱାର ବା ଯେଉଁଟା ସେ ଯେଉଁ ରୂପା ଦ୍ୱାର, ସେ ରୂପା ଦ୍ୱାର ବନ୍ଦ କରିସାରିଲା ପରେ ହୁଏତ ତଳ ଦେଇକି ଯାଉଥିବେ। ଇଏ ଗୋଟିଏ। ଦ୍ୱିତୀୟ ଜିନିଷ ଥିଲା ଯେ ଉପରୁ, ମାନେ ମହାପ୍ରଭୁଙ୍କ ଉପରୁ ଯେଉଁ ଇଏ ଅଛି, ସେଇଠୁ ଖସୁଥିଲେ। ଯୋଉଠି ଆପଣ ଚାନ୍ଦୁଆ ଚାନ୍ଦୁଆ ଫାନ୍ଦୁଆ ବନ୍ଧା ଅଛି, ତା ଉପରକୁ, ସେଇଠୁ ହୁଏତ ସେମାନେ ଖସୁଥିଲେ। ତୃତୀୟଟି ହେଉଛି ଗର୍ଭଗୃହରୁ ଯେଉଁ ପାଣି ଉତ୍ତର ପଟକୁ ଯେଉଁ ନିଷ୍କାସିତ ହୁଏ, ସେ ନିଷ୍କାସିତ ହେବା ଯେଉଁ ଜଳା, ସେ ଜଳା ଭିତରେ ଦେଇ କାଳେ ପଶୁଥିବେ। ତେଣୁ ଏଇ ତିନୋଟି ରାସ୍ତାକୁ କେମିତି ଭାବରେ ଆମେ ଅବରୋଧ କରିପାରିବା, ସେଇଥିପାଇଁ ପର୍ଯ୍ୟାପ୍ତ ଭାବରେ ଉଦ୍ୟମ ହେଇଥିଲା। ଆମେ ପ୍ରଥମ ଦଫାରେ ଇଏ କରିଥିଲୁ ଯେ ଉପରୁ ଯଦି ରଥ, ମାନେ ମୂଷା ଯଦି ଆସୁଥିବେ, ତାହେଲେ ଉପରେ ଗୋଟେ ତାର ଜାଲି ଦେଇକି, ଚାନ୍ଦୁଆ ଉପରେ ଆଉ ଟିକେ ଉପରକୁ ଆମେ ତାର ଜାଲି ଦେଇକି ତାକୁ ଏମିତି ଭାବରେ ଆବଦ୍ଧ କରିବୁ ଯେ ମୂଷା ଯେମିତି ତଳକୁ ଆସିପାରିବେ। ଓ, ମାନେ ପୁରା ଉପରଟା ଚାନ୍ଦୁଆ ଟାଇପରେ? ଚାନ୍ଦୁଆ ଟାଇପ୍ର ପୁରା କଭର୍ କରିବାକୁ। ସେଥିପାଇଁ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଇଞ୍ଜିନିୟର ଫିଞ୍ଜିନିୟରମାନଙ୍କ ସାଥିରେ କଥାବାର୍ତ୍ତା କରି ମଧ୍ୟ ସେ ଉଦ୍ୟମ କରାଯାଇଥିଲା। ଦ୍ୱିତୀୟତଃ, ଯେଉଁ ଯେଉଁ ପଟେ ଦେଇକି ପାଣି ନିଷ୍କାସିତ ହୁଏ, ଯେଉଁ ଜଳାଟି, ସେ ଜଳାଟିକୁ ପୁରା ତାର ଜାଲି ଦେଇକି ଯେତେବେଳେ ଜଣେ ସଫା କରିବ, ତାର ଜାଲି ଖୋଲିଦେବ। ଯେତେବେଳେ ସଫା ସରିବ, ସେତେବେଳେ ପୁଣି ତାକୁ ବନ୍ଦ କରିଦେବ। ବିଶେଷତଃ ରାତିରେ, ମାନେ ପାଣି ପଡ଼ି ସେଟା ସଫା ହେଇସାରିଲା ପରେ, ମାନେ ବଡ଼ସିଂହାର ଭୋଗ ପରେ ସେଟାକୁ ପୁରା ବନ୍ଦ କରାଯିବ ଏବଂ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ସେବକ ଉଭୟଙ୍କୁ ଅନୁରୋଧ କରାଯାଇଥିଲା ଯେ ତୁମେ ସେଟାକୁ ବନ୍ଦ କରିଦିଅ। ଏହା ସତ୍ତ୍ୱେ ଆମେ ଦେଖୁଛୁ, ପ୍ରତିଦିନ ସକାଳେ ଯେତେବେଳେ ମଙ୍ଗଳ ଆରତୀ ହେବା ପାଇଁ ଯାଉଛି, ମହାପ୍ରଭୁଙ୍କ ଦେହରେ ଯେଉଁ ଥିବା ଫୁଲ ଫୁଲ ଗୁଡ଼ାକ ସବୁ ସେ ମୂଷା ଖାଉଛନ୍ତି ଆସି। ଫୁଲ ଖାଉଛନ୍ତି? ଫୁଲ ଗୁଡ଼ାକ ଖାଉଛନ୍ତି, କାଟିକି ଯେଉଁ ପକାଉଛନ୍ତି, ସେଗୁଡ଼ାକ ବାରମ୍ବାର ଭିତରଚ୍ଛ ମହାପାତ୍ର ସେଗୁଡ଼ା। ଆମେ ସେଥିପାଇଁ ପଞ୍ଚ ମହାନାୟକ ପ୍ଲସ୍ ଭିତରଚ୍ଛ, ତଳୁଚ୍ଛ ଏମାନଙ୍କୁ ନେଇ ଦୁଇ ଚାରି ଥର ଖଣ୍ଡେ ବସିବୁ। ତ ୟାର ମୂଷା ସେଠୁ ନିପାତ କରିହେବ ନାହିଁ, ନିଧନ କରାଯାଇପାରିବ ନାହିଁ। କାରଣ ସେଠି କୌଣସି କେମିକାଲ୍ସ ୟୁଜ୍ କରାଯାଇପାରିବ ନାହିଁ କିମ୍ବା କୌଣସି ବିଷ ମଧ୍ୟ ସେଠି ଦେଇହେବ ନାହିଁ। ତ ତାର ଗୋଟିଏ କେବଳ ଉପାୟ, ଏବଂ ସେଇଟା ମଧ୍ୟ ରେକର୍ଡ଼ ଅଫ୍ ରାଇଟ୍ସରେ ଅଛି, ସେଇଟା ହେଉଛି ମୂଷାକୁ ଧରିବା ଜନ୍ତା ଦ୍ୱାରା। ସୌଭାଗ୍ୟର ବିଷୟ, ଆଜି ତିନୋଟି ମୂଷା ପଡ଼ୁଛନ୍ତି, ବଡ଼ ବଡ଼ ମୂଷା। କାରଣ ସେ ଯେଉଁ ଜନ୍ତା, ତାକୁ ଆମେ ବ୍ରହ୍ମପୁର ପୁଣି ତିଆରି କରିଲୁ। କାରଣ ଏଇଗୁଡ଼ାକ ସଚରାଚର ଜନ୍ତାରେ ହେଉନି। ବଡ଼ ଜନ୍ତାଟେ କରିବାକୁ ପଡ଼ୁଛି, ଯେଉଁଠି 1000-1200 ଟଙ୍କାର ଜନ୍ତା ଆସେ। ସେ ଜନ୍ତାକୁ ଆମେ ପ୍ରସ୍ତୁତ କରିକି ଆମେ ଗତ 5-7 ଦିନ, 10 ଦିନ ଧରିକି ସେଇଟାକୁ ବସି ଆସୁଛୁ। କିଛି କିଛି ଛୋଟ ଛୋଟ ମୂଷା ପଡ଼ୁଛନ୍ତି। ତା ସାଥିରେ ଆଜି କିନ୍ତୁ ତିନୋଟି ଖଣ୍ଡେ ମୂଷା ପଡ଼ୁଛନ୍ତି ଏବଂ ଯଦି ମହାପ୍ରଭୁଙ୍କ ଦୟା ଥାଏ, ତାହେଲେ ସେ ତାଙ୍କର ଏଇ ଯେଉଁ କ୍ଷୁଦ୍ର ଶତ୍ରୁ, ଏ କ୍ଷୁଦ୍ର ଶତ୍ରୁକୁ ଶୀଘ୍ର ସେ ତାକୁ ଧରାଇବେ। ଅନ୍ତତଃ ମୂଷାଟେ ପଡ଼ିଲେ କ'ଣ ହେବ କି, ଏଗୁଡ଼ାକ ଏଇ ଯେଉଁ ପ୍ରୋବ୍ଲେମ୍ ଆମ ଭିତରେ ଦେଖାଯାଉଛି, ଏଇ ପ୍ରୋବ୍ଲେମ୍ଟା ଆଉ ରହିବ ନାହିଁ। ସାର୍, କ'ଣ କରାଗଲା? ସାର୍, ଶ୍ରୀଅଙ୍ଗ ସୁରକ୍ଷିତ? ଶ୍ରୀଅଙ୍ଗ ସୁରକ୍ଷିତ ରହିପାରିବ ନାହିଁ କୌଣସି ଉପାୟରେ। ଯଦି ମୂଷା ସେଠୁ ନ ଯାଆନ୍ତି, ତାହେଲେ ହେଇପାରିବ ନାହିଁ। ଆବଶ୍ୟକ ପଡ଼ିଲେ ଆମେ ଆଉ ଦୁଇ ତିନିଟା, ସେ ମୂଷା ପଶୁନାହାନ୍ତି। ସେ ବି ଏତେ ବୁଦ୍ଧିମାନ ମୂଷା ଯେ, ଏତେ ଚତୁର, ସେ ଇଏ ଭିତରେ ପଶିବାକୁ ଚାହୁଁନାହାନ୍ତି। ସାର୍, ଆଉ ଗୋଟେ କଥା ଯେ ସାର୍, ତାହେଲେ